प्रधानमंत्री नरेंद्र मोदी योजना राज्य में हरिलुट गरीबों पर मोदी पठाउथिबा योजना रे दाऊ साजिले राज्य सरकार को कर्मचारी मो सरकार को सख्त चटकड़ा राज्य में उड़ीला केन्द्रीय मत्स्य पोखरी योजनार धजिया बिना पोखरी रे खाईगले केन्द्रीय योजनार कोटी कोटी टंका आलु खोलु खोलु महादेव बाहर भली एवं बालेश्वर जिले में बाहर लगी दुर्नीति चेर आ प्रश्न पचारे विभाग अधिकारी केमिति वितंडा जुक्ति करुछंति नजर पकांतु ସିଏ ଯାହା ଦେଲେ ଆମେ ତାକୁ ରଖୁଛୁ ଫାର୍ମର ଦେଉଛି ଆମକୁ ସେଇଟା ଫାର୍ମର ରିପୋର୍ଟ ଆମର ରିପୋର୍ଟ ନୁହେଁ ଫାର୍ମର ହେଉଛି ଫାର୍ମର ସାଇନ୍ କରି ଦେଉଛି ଆର୍ଆଇର ରିପୋର୍ଟଟା ଆମକୁ ସବମିଟ୍ କରୁଛି ସେଇଟା ସେଇଟା ମେଣ୍ଟେଡ଼ ରିପୋର୍ଟ ନୁହେଁ ସେଇଟା ଘଟଣା କ'ଣ କି ସେ ଆର୍ଆଇ ରିପୋର୍ଟରେ କ'ଣ ହେଇଛି ସପୋଜ୍ ଧର ମୁଁ କହିପାରିନି ଗୋଟେ ଯେହେତୁ ଏଇଟା 1015 ଆର୍ଆଇ ରିପୋର୍ଟ ଆମ ପାଖରେ ଅଛି ଆଜ୍ଞା ହେଲା ସାର୍ ଆର୍ଆଇର ମୋ ପାଖରେ ସ୍ପେସିଫିକ୍ ସିଗ୍ନେଚର୍ ନାହିଁ ଯେ ଆର୍ଆଇ ଜାନୁଆରୀ ମାସରେ ଆର୍ଆଇ ଥିଲା ମୋତେ ଏ ରିପୋର୍ଟଟା ଦେଇଛି ଶୁଣିଲେ ତ ବାବୁଙ୍କ ଯୁକ୍ତି ବାବୁ ଖାଉଛନ୍ତି ଅଜଣା ଚାଉଳ ଭାତ କହୁଛନ୍ତି ଚାଷୀ ଡକ୍ୟୁମେଣ୍ଟ ଦେଲେ ଆଉ ଆମେ ଯୋଜନା ବାଣ୍ଟିଲୁ ଏ କି ପ୍ରକାରର ଯୁକ୍ତି ଏହାକୁ ନେଇ ଏବେ ଉଠିଛି ପ୍ରଶ୍ନ ଆଉ ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟ ଏବେ ଖୋଲିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଗୁମର ଯୋଗ୍ୟ ହିତାଧିକାରୀଙ୍କ ନାଁ କାଟି ଏବେ ଅଯୋଗ୍ୟ ହିତାଧିକାରୀଙ୍କ ହାତରେ ଟେକି ଦିଆଯାଇଛି କୋଟି କୋଟି ଟଙ୍କା ବାଲେଶ୍ୱର ଜିଲ୍ଲାରେ କାମ କରୁଛି ତ ମୋ ସରକାର ଜିଲ୍ଲାରେ ଏତେ ବଡ଼ ଦୁର୍ନୀତିର ଖବର ଅଛି ତ ରାଜ୍ୟ ଲୋକସେବା ଭବନରେ ଆଉ ଏସବୁ ଜାଣିଛନ୍ତି ତ ରାଜ୍ୟ ମତ୍ସ୍ୟ ସମ୍ପଦ ମନ୍ତ୍ରୀ ଅରୁଣ ସାହୁ ନା ପ୍ରଚାରରେ ମାତିଛନ୍ତି ଆଉ ଲୁଟିବା ପାଇଁ ବାଟ ଖୋଲି ଦେଇଛନ୍ତି ଏହାକୁ ନେଇ ଉଠିଛି ପ୍ରଶ୍ନ ଏଇ ଯେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଯଦି ଯେତେ ଦିନ ପର୍ଯ୍ୟନ୍ତ ହଟା ନ ହେଇଥିବ ସେତେ ଦିନ ପର୍ଯ୍ୟନ୍ତ ସେ ଏରିକ ଦୁର୍ନୀତି ଚାଲିବ ସେ ଏରିକ ହବ କ'ଣ କରିବା ଆମେ ଆଉ କିଏ ଚାଷୀମାନେ କେହି ଦିନେ ଆଗକୁ ଯାଇପାରୁନାହାନ୍ତି କେବଳ ଏଇ ଜିଲ୍ଲା ପ୍ରଶାସନ ତାଙ୍କର ସେ ଅଫିସରମାନଙ୍କ ଯୋଗୁରୁ ତାଙ୍କର ଟଙ୍କା ପଇସା ଗୁଞ୍ଜା ଦେଉଛନ୍ତି କିସ କରୁଛନ୍ତି ହକଦାର ଯିଏ ପାଇବା କଥା ପାଉନାହାନ୍ତି ଯେମାନେ ନ ପାଇବା କଥା ସେମାନେ ହିଁ ପାଉଛନ୍ତି ସାତ ମାସରେ ପାଖାପାଖି 7 କୋଟି ଟଙ୍କାର ଲୁଟ୍ ହୋଇଥିବାର ଆସିଛି ସଙ୍ଗୀନ ଅଭିଯୋଗ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଉପରେ ନଜର ପକାନ୍ତୁ ଆର୍ଆଇ ରିପୋର୍ଟଟି ହେଉଛି ଗୋଟିଏ ଅଞ୍ଚଳର ସିଲ୍ ଓ ଦସ୍ତଖତ ରହିଛି ହେଲେ ଅନ୍ୟ ଆର୍ଆଇ ଭେରିଫିକେସନ୍ କରିଥିବାର ଅଭିଯୋଗ ଦୁର୍ନୀତିର ସବୁ ସୀମା ସରହଦ ପାର କରିଛି ଜିଲ୍ଲାର ଏହି ଦୁର୍ନୀତି ଗରିବ ଲୋକଙ୍କ ଅର୍ଥକୁ ଯେଉଁ ଅଫିସର ମାନେ ଆତ୍ମସାତ କରିଛନ୍ତି ସେ ଆତ୍ମସାତର ତଦନ୍ତ ତୁରନ୍ତ କରାଯାଉ ଯେଉଁମାନେ ମିଛର ଏ ଟଙ୍କାଟା ଉଠେଇ ନେଇଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯିବା ପାଇଁ ମୁଁ କହୁଛି ଆର୍ଟିଆଇ ଆକ୍ଟରେ ଜଣା କଲା ପରେ ଏଇ ଯେଉଁ 7 କୋଟି ଟଙ୍କାର ଦୁର୍ନୀତି ହେଇଛି ପ୍ରକୃତରେ ହିତାଧିକାରୀମାନେ ପାଇପାରୁନାହାନ୍ତି ସରକାରଙ୍କର ଯେଉଁ ଯୋଜନା ତାହା ଯଦି ହିତାଧିକାରୀମାନେ ନ ପାଇଲେ ଏ ଭିତରେ ଯେଉଁ ପ୍ରକାର ଦୁର୍ନୀତିଗ୍ରସ୍ତ ଅଫିସରମାନେ ରହିକରି କାର୍ଯ୍ୟ କରିଛନ୍ତି ଏ ବାବଦରେ 5Tକୁ ଜଣାଇକରି ଏହା ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଲୋକମାନେ ଟିକେ ଉପକୃତ ହୋଇପାରିବେ ଏଠି ପ୍ରଶ୍ନ ଉଠୁଛି କେନ୍ଦ୍ର ସରକାର ରାଜ୍ୟର ମତ୍ସ୍ୟଚାଷୀଙ୍କ ପାଇଁ କୋଟି କୋଟି ଟଙ୍କା ପଠାଉଥିବା ବେଳେ ଏ ଯୋଜନା ରାଜ୍ୟରେ ହରିଲୁଟ୍ ହେଉଥିବା ବେଳେ ରାଜ୍ୟ ସରକାର ଜାଣିପାରିଲେନି କେମିତି ହୋଇଥିବା କୋଟି କୋଟି ଟଙ୍କାର ଦୁର୍ନୀତିର ଧୀରେ ଧୀରେ ପର୍ଦ୍ଦାଫାସ୍ ହେବାରେ ଲାଗିଛି ଆଉ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟରେ ସବସିଡ଼ି ଟଙ୍କା ହଡ଼ପ ହୋଇଥିବାର ଘଟଣା ଧୀରେ ଧୀରେ ପରଦା ଖୋଲିବାରେ ଲାଗିଛି ତେବେ ଏ ଘଟଣାରେ ସମ୍ପୃକ୍ତ ଥିବା ବିଭିନ୍ନ ଅଧିକାରୀ ଏବଂ ବଡ଼ ବଡ଼ ବାବୁମାନଙ୍କର ହାତ ରହିଥିବା ଯାହା ଘଟଣା ସାମ୍ନାକୁ ଆସିଛି ତେବେ ରାଜ୍ୟ ସରକାର ଏବଂ ବିଭାଗୀୟ ମନ୍ତ୍ରୀମାନେ ଏ ବାବଦରେ କେତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାକେ ହିଁ ଦେଖିବାକୁ ବାକି ରହିଲା